ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିବାର ଅଧିକାର ଅଛି, କିନ୍ତୁ ତୁମର କର୍ତ୍ତବ୍ୟର ଫଳ ପାଇବାକୁ କୌଣସି ଅଧିକାର ନାହିଁ। ତେଣୁ ତୁମେ ତୁମର କାର୍ଯ୍ୟର ଫଳାଫଳ ଉପରେ ନିର୍ଭରଶୀଳ ହେବା ଉଚିତ ନୁହେଁ ଏବଂ ତୁମର କାର୍ଯ୍ୟ ନିରବଚ୍ଛିନ୍ନ ଭାବରେ କରିଚାଲ। ଚିନ୍ତା କରି ତୁମେ କାହିଁକି ସମୟ ନଷ୍ଟ କରୁଛ? ତୁମେ ବୃଥା ଭୟ କର ନାହିଁ। କିଏ ତୁମକୁ ହତ୍ୟା କରିପାରିବ? ଆତ୍ମାର ଜନ୍ମ ନାହିଁ କିମ୍ବା ଆତ୍ମାର ନଷ୍ଟ ନାହିଁ। କ୍ରୋଧ ହେତୁ ଯେଉଁ ବ୍ୟକ୍ତିର ମନ ବିଚଳିତ ହୁଏ ସେ ମୂର୍ଖ ହୋଇଯାଏ। ଯେଉଁ କାରଣରୁ ସେ ଦ୍ୱନ୍ଦ୍ୱରେ ପଡ଼େ ଏବଂ ବିଚଳିତ ହୁଏ, ଏଥିଯୋଗୁଁ ମନୁଷ୍ୟର ବୁଦ୍ଧି ନଷ୍ଟ ହୁଏ ଏବଂ ଯେତେବେଳେ ବୁଦ୍ଧି ସମାପ୍ତ ହୁଏ ମଣିଷ ନିଜେ ନିଜର ଆତ୍ମହତ୍ୟା କରେ। କ୍ରୋଧ ଅବିବେକତା ଏବଂ ଅଜ୍ଞତା ସୃଷ୍ଟି କରେ। ଅବିବେକତା ମନକୁ ନଷ୍ଟ କରେ। ଯେତେବେଳେ ମନ ନଷ୍ଟ ହୋଇଯାଏ ବୁଦ୍ଧି ସମାପ୍ତ ହୁଏ ଏବଂ ଯେତେବେଳେ ବୁଦ୍ଧି ସମାପ୍ତ ହୁଏ ସେତେବେଳେ ମଣିଷର ପତନ ଆରମ୍ଭ ହୋଇଥାଏ।